ଆଜିର ଗପର ନାଁ କୋଉ କାମ ସାନ ନୁହେଁ। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ବୁଢ଼ା ସବୁବେଳେ ହଳ କରିବାକୁ ଯାଏ। ଆସିଲା ବେଳକୁ ବୁଢ଼ୀ ରୋଷେଇ କରି ରଖିଥାଏ। ଦୁହେଁ ଖାଆନ୍ତି। ଦିନେ ବୁଢ଼ା ଭାବିଲା, ଏ ବୁଢ଼ୀ କାମରେ ଜମା କଷ୍ଟ ନାହିଁ। ଘରେ ରହି ଟିକେ ରୋଷେଇ କରିଦେଉଛି, ମୁଁ ଯାଇ ଏକଲା କ୍ଷେତରେ କାମ କରୁଛି। ତେଣୁ ସେ ବୁଢ଼ୀକୁ କହିଲା, କାଲି ତୁ କ୍ଷେତକୁ ଯିବୁ, ମୁଁ ଘର କାମ କରିବି। ବୁଢ଼ୀ ରାଜି ହୋଇଗଲା। ସେଇଆ ହେଲା। ପରଦିନ ବୁଢ଼ୀ ଗଲା କ୍ଷେତକୁ, ଆଉ ବୁଢ଼ା ଆରମ୍ଭ କଲା ରୋଷେଇ। ବୁଢ଼ୀ କ୍ଷେତରେ ଯାହା କରିବା କଥା କରିଦେଲା, ହେଲେ ବୁଢ଼ା ରୋଷେଇ କରିପାରିଲା ନାହିଁ। ସେ ଚୁଲି ଜାଳିଲା ବେଳେ ଆଖିରେ ନାକରେ ଧୂଆଁ ପଶିଗଲା। ସେ ସୁଁ ସୁଁ ହୋଇ ବାହାରି ଆସିଲା ରୋଷେଇ ଘରୁ। ବୁଢ଼ୀ ଆସି ଦେଖେ ତ ରୋଷେଇ ହୋଇନି। ସେ ଧୁଆଧୋଇ ହୋଇ ରୋଷେଇ କଲା। ଦୁହେଁ ଖାଇଲେ। ବୁଢ଼ା ନିଜର ଭୁଲ ବୁଝିପାରି ବୁଢ଼ୀକୁ କହିଲା, ତୋ କାମ ତୁ କର, ମୋ କାମ ମୁଁ କରିବି। ବୁଢ଼ୀ ହସି ହସି କହିଲା, କୋଉ କାମ ସାନ ନୁହେଁ, ବୁଝିଲ? ଧନ୍ୟବାଦ।